Hello everyone, Joy Jagannath. Welcome back to my YouTube channel Our 5 Star. So friends, ଆପଣଙ୍କ ଗୋଟେ ପୁଣି ନୂଆ vlog କୁ ନେଇ ଆସିଲି and କ'ଣ କହିବି ବହୁତ ଦିନ ହେଲା ମୁଁ କିଛି ଲଙ୍ଗ ଭିଡ଼ିଓ ଆଣିନଥିଲି ବାସ୍ ଖାଲି ସେଇ ମେକଅପ୍ ଲୁକ୍ ହିଁ ଥିଲା and ମୁଁ ଆପଣଙ୍କୁ ସର୍ଟସ୍ରେ କହିଥିଲି କି ମୁଁ ଗୋଟେ ଲଙ୍ଗ ଭିଡ଼ିଓ ଆଣିବି ବୋଲିକି ଆକ୍ଚୁଆଲି ମୁଁ 14 ରୂପଯାତ୍ରା ଯେଉଁ ଆମର ଏପଟରେ ହୁଏ ମୁଁ ସେଠାକୁ ଯାଇଥିଲି ଯିବାର ନଥିଲା ମାନେ ଏମିତି ହଠାତ୍ ପଳେଇଥିଲି ସାଙ୍ଗମାନେ ବହୁତ ବାଧ୍ୟ କଲେ ସାଙ୍ଗମାନେ ମୋତେ ନେବା ପାଇଁ ବି ଆସିଥିଲେ ଆପଣଙ୍କୁ ସେଇଟା ସର୍ଟରେ କହିଥିଲି ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିନାହାନ୍ତି ପ୍ଲିଜ୍ ଟିକେ ଚେକ୍ଆଉଟ୍ କରିଦେବେ ମୋ ଚ୍ୟାନେଲକୁ ଯାଇକି ତ ସେଇଟା ମୁଁ ଆପଣଙ୍କୁ ଜଣାଇଥିଲି ତ ମୁଁ ଯାତ୍ରାରୁ ବହୁତ ଜାଗାର ଜିନିଷ ଆଣିଥିଲି ତ କହିଥିଲି କି ଲଙ୍ଗ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବୋଲି ତ ଫାଇନାଲି ଆଜି ସେ ଭିଡ଼ିଓଟା ନେଇ ଆସିଛି ଆଉ ବହୁତ ସାରା ଟାଇମ୍ ବି ହେଉନି ମୋତେ ବିଜି ରହିଯାଉଛି କେଉଁଠି ନା କେଉଁଠି ଭିଡ଼ିଓ ଭଲସେ ଆଣିପାରୁନି ସର୍ଟସ୍ ବି ମୁଁ ଭଲସେ ଆଣିପାରୁନି ତ ସେଥିପ୍ରତି ମାନେ ମୋତେ କ୍ଷମା କରିଦେବେ ଆଣ୍ଡ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ ଆପଣମାନଙ୍କର ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେସନ୍ ମାନେ ମୋତେ ମୋଟିଭେଟ୍ କରିବ ମାନେ ଆଗକୁ ଯିବା ପାଇଁ କି ମୋତେ ମୋଟିଭେସନ୍ ଦେବ ସୋ ପ୍ଲିଜ୍ କିପ୍ ସପୋର୍ଟିଂ ଆଣ୍ଡ ଲଭିଂ ମି ଆଣ୍ଡ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ ମୋ ଆଇଡ଼ି ରହୁଛି ସୌଭାଗିନୀ ରାଉତ ସିମ୍ପଲ୍ କିଛି ବି ଅଲଗା କିଛି ନେମ୍ ନାହିଁ କିଛି ନମ୍ବର ନେଇକି ଫଲୋ କରନ୍ତୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ମୁଁ ଏକାନ୍ତ କାମନା କରୁଛି ଆଉ କିଛି ମୋର ଦରକାର ନାହିଁ ତ ଚାଲନ୍ତୁ ଏମିତି ଗପିଲେ ତ ବହୁତ ସାରା ଗପିଦେବି ତ ଭିଡ଼ିଓକୁ ଲଙ୍ଗ ହେବା ପାଇଁ ମୁଁ ଚାହୁଁନି ତ ଆକ୍ଚୁଆଲି ଯାତ୍ରା ଜିନିଷ ଦେଖନ୍ତୁ ଯାହା ବି ମୋର ଯାହା ବି ଯେତେଟା ବି ଥାଉ ଯେତେଟା ବ୍ୟାଣ୍ଡ ଥାଉ ଯେତେଟା ରବର ଯାହା ବ୍ୟାଣ୍ଡ ଯେତେ ରବର ବ୍ୟାଣ୍ଡ ଯେତେ ବି କ୍ଲିପ୍ ଥାଉ ଯେତେ ବି ଇୟରିଙ୍ଗସ୍ ଥାଉ ଯେତେ ବି ସବୁ ଚେନ୍ ବଗେରା ସବୁ ଥାଉ ଯାତ୍ରାର ଗୋଟେ ଭାଇବ୍ ନା ଅଲଗା ପ୍ରକାର ତ ଆପଣମାନେ ଦେଖିବେ ଯାତ୍ରା ଯେତେବେଳେ ଆପଣମାନେ କ'ଣ କୁହନ୍ତି ଲାଙ୍ଗୁଏଜରେ କିଏ କିଏ ମେଳା କୁହନ୍ତି କିଏ କ'ଣ ସବୁ କୁହନ୍ତି ତ ଆମେ ଏପଟେ ଯାତ୍ରା କହୁ ତ ଯାତ୍ରା ଭାବିଲେ ଆପଣ ଭାବିବେନି କି ଯାତ୍ରା ମାନେ ନାଟ ନାହିଁ ନାଟ ମାନେ ନାଚ ପାଟି ସେଟା ଅଲଗା ଯାତ୍ରା ହେଉଛି ଯେଉଁଠି ସବୁ ଜିନିଷ ଆସି ବିକ୍ରି ହୁଅନ୍ତି ମେଢ଼ ଫେଢ଼ ହୁଅନ୍ତି ତ ଆମର ଏପଟରେ ତ ଆପଣ ଜାଣିଥିବେ ଚୌଦ୍ୱାରରେ ବହୁତ ବଢ଼ିଆ ସେ ଯାତ୍ରା ହୁଏ ଆଉ 43ଟା ମେଢ଼ ହୁଏ ଆଉ ଏ ବର୍ଷ 2ଟା ଆଡ଼୍ ହେଉଛି 45ଟା ମେଢ଼ ନେକ୍ସଟ ଇୟରଠୁ ଆଡ଼୍ ହେବ ତ ଆପଣମାନେ ସମସ୍ତେ ଆସିବେ ଯଦି ସମୟ ପାଇବେ ନିଶ୍ଚିନ୍ତ ଆସିବେ ନିହାତି ଥରେ ଦେଖିଦେବେ ବହୁତ ବଡ଼ ଯାତ୍ରା ହୁଏ ଆଣ୍ଡ ଆମ ଏପାଖ ଲୋକାଲର ସବୁଠୁ ବଡ଼ ଯାତ୍ରା ହେଲା ଚୌଦ୍ୱାର ଯାତ୍ରା କଟକ ତ ରହିବ ବାଲିଯାତ୍ରା ସେ ତ ଐତିହାସିକ ପ୍ରସିଦ୍ଧ ବଟ୍ ଆଫ୍ଟର ଦ୍ୟାଟ୍ ଚୌଦ୍ୱାର ଯାତ୍ରା ମାନେ କହିବାକୁ ଗଲେ ଭାଇଟାଲ୍ ରୋଲ୍ ପ୍ଲେ କରୁଛି ଯାତ୍ରାରେ ତ ଛାଡ଼ନ୍ତୁ ତ ସେଇ ଯାତ୍ରାର ଭାଇବ୍ସଟା ଅଲଗା ପ୍ରକାର ତ ମୋତେ ଯାତ୍ରାରୁ ଏମିତି କିଛି ଜିନିଷ ଛୋଟ ଛୋଟ ଜିନିଷ ସବୁ ଆଣିବା ପାଇଁ ଭଲ ଲାଗେ ଆଣ୍ଡ ସେ ଯାତ୍ରା ଜିନିଷ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ବି ବୁଲି ଆସିବେ ପାଇବେନି କାରଣ ସେ ଭାଇବ୍ ଆସିବନି ଆଣ୍ଡ ସମସ୍ତେ କୁହନ୍ତି କି ଯାତ୍ରାରୁ କ'ଣ ଆଣିବୁ ଖତରା ଜିନିଷ ହଁ ଯାତ୍ରାରେ ଥୋଡ଼ି ନା ଆପଣଙ୍କୁ କ୍ୱାଲିଟି ଜିନିଷ ମିଳିବ ଖତରା ଜିନିଷ ହଉ ପଛେ ତାର ଗୋଟେ ମଜା ହିଁ ଅଲଗା ଅଛି ତ ଆପଣମାନେ ମୋ ସହିତ ସହମତ କି ନାହିଁ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ତ ଯେହେତୁ ଆମର ମୋ ଭଉଣୀ ଦେହ ମାନେ ଟିକେ ତା ମୁଣ୍ଡରେ ପ୍ରୋବ୍ଲେମ୍ ହେଉଥିଲା ସେ ଏବେ ଡକ୍ଟରଙ୍କୁ ଦେଖି ଠିକ୍ଠାକ୍ ଅଛି ତ ତାର ସେଇ ଟାଇମ୍ରେ ତାର ମୁଣ୍ଡରେ ପ୍ରୋବ୍ଲେମ୍ ହେଉଥିଲା ଆଉ ବାପାଙ୍କର ବି ଟିକେ ଟିକେ ଦାନ୍ତ ବିନ୍ଧୁଥିଲା ଯାହାଦ୍ୱାରା କି ଆମର ମାନେ ଯାତ୍ରା ଯିବା ପାଇଁ ଏତେ ମୁଡ୍ ନଥିଲା କିନ୍ତୁ ମୋ ସାଙ୍ଗମାନେ ଦୁଇ ଜଣ ମାନେ ତାଙ୍କ ନାଁ ତ ଆପଣ ଜାଣିଥିବେ ମୁଁ ବହୁତ ଥର ତାଙ୍କ ଭିଡ଼ିଓରେ ମଧ୍ୟ ଆଣିଛି ବର୍ଷା ଆଣ୍ଡ କସ୍ତୁରୀ ସେ ଦୁଇ ଜଣ କହିଲେ କି ମୁଁ ନ ଗଲେ ସେମାନେ ଯିବେନି ଇଭିନ୍ କି ବର୍ଷା ବି ଆମ ଘରକୁ ପଳେଇ ଆସିଲା ତ ତାଙ୍କ କଥାକୁ ମୁଁ କାଟି ପାଇଲିନି ତ ମୋ ପାଇଁ ସେମାନେ ବେକାର କାହିଁ ଯିବେନି ତ ସେ ଆସିଗଲେ ଆମେ ଯାଇଥିଲୁ ଆଣ୍ଡ ମୋ ଭଉଣୀ ବି ଗଲା ତାର ଇଚ୍ଛା ଥିଲା କେଉଁଠି ନା କେଉଁଠି ତ ସେ ବି ଗଲା ଆଣ୍ଡ ଆମେ ବୁଲିବାଲିକି ଘଣ୍ଟେ 1.5 ଘଣ୍ଟା ଭିତରେ ଆସିଥିଲୁ ଭାରି ଆଉ ବହୁତ ସାରା ତ ଜିନିଷ ଖାଇଥିଲୁ ଆପଣମାନେ ତ ସର୍ଟସ୍ରେ ଦେଖିଥିବେ କ'ଣ ଖାଇଥିଲୁ କ'ଣ ନାହିଁ ଆଣ୍ଡ ଯାତ୍ରାର ବି ମୁଁ ଗୋଟେ ମାନେ ସର୍ଟସ୍ ଗୋଟେ କରିକି ମାନେ ପକେଇ ଦେଇଥିଲି ଚ୍ୟାନେଲରେ ତ ଆଜି ଦେଖିବା କ'ଣ ଆମେ କିଣୁଛେ ସରି କିଣିକି ଆଣିଛି ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯାତ୍ରା ଗଲି ମୁଁ ଏଇ କ୍ୟୁଟ୍ କଣ୍ଢେଇଟା ଆଣିଲି ଏଇ କଣ୍ଢେଇଟା ଆପଣମାନେ ଦେଖିପାରୁଥିବେ କେମିତି ଆଖି ମିଟମିଟ କରୁଛି ତ ଏଇଟା ମୁଁ ଆଣିଥିଲି ଆଉ ଏଇଟା ତା ସହିତ ତାର ପାନିଆ ଦେଇଛି କମ୍ କରିବାକୁ ତା ଚୁଟି ଗ୍ରୀନ୍ କଲର୍ ଅଛି ଆଣ୍ଡ ଏଇଟା ତାର ହେୟାର ଷ୍ଟାଇଲ୍ ନଥିଲା ସେ ସିମ୍ପଲ୍ ବାନ୍ଧିଥିଲା ମେ ବି ତାକୁ ଆମ ମୁକୁନ ଏମିତି କରିଦେଇଛି ଏଇଟା ଆକ୍ଚୁଆଲି ମୁଁ ଆମ ଲିଙ୍କି ପାଇଁ ଆଣିଛି ସେ ମୋତେ କହିଥିଲା କି ଯାତ୍ରା ଯଦି ଯାଉଛି ମୋ ପାଇଁ ଗୋଟେ ଡଲ୍ଟେ ଆଣିଥିବ ଭାରି ମୁଁ ନେଇ ଆସିଛି ଆଣ୍ଡ ତାର ଜୋତା ମଧ୍ୟ ଅଛି ଦେଖନ୍ତୁ ଗାଇସ୍ ବାକି ଆଉ ଗୋଟେ ଜୋତାଟା କେଉଁଠି ପଡ଼ିଯାଇଛି ମାନେ ଘରେ ହିଁ ଅଛି ବାକି କେମିତି ଲାଗିଲା କି ଉଠା କଣ୍ଡେ ଆପଣମାନେ କମେଣ୍ଟରେ ଜଣାଇବେ ସେ କେମିତି ଆଖି ମିଟମିଟ କରୁଛି ତାର ପ୍ରାଇସ୍ ଥିଲା 60 ଟଙ୍କା କହିଲା ତାକୁ 40 ଟଙ୍କା ଦେଇ ନେଇ ଆସିଲି କେତେ କ୍ୟୁଟ୍ ହେଇଛି ନା ନେକ୍ସଟ ମୁଁ କିଛି ଷ୍ଟେସନାରୀ ଆଇଟମ୍ ଆଣିଛି ଆଣ୍ଡ ଏମିତି ଜରିରେ ମୋର ପଶିକି ରହିଛି ଆପଣମାନଙ୍କୁ ଖାସ୍ ଭିଡ଼ିଓ କରିବା ଲାଗି ତାକୁ ମୁଁ ମାନେ ପାର୍ଟିସନ୍ କରିକି ରଖିନି ଆଜି ପର୍ଯ୍ୟନ୍ତ ତ ମୁଁ ଲାଇନ୍ ଭିଡ଼ିଓ ଥ୍ରୁରେ ଦେଖେଇବି ନା ତ ପୁଣି ରହିଗଲେ ଅସୁବିଧା ହେଇଯିବ କେଉଁଠୁ କ'ଣ ରଖିଦେବି ତ ତାପରେ ଆଣିଥିଲି ଏଇ ଛୋଟ କ୍ଲିପ୍ ପ୍ୟାକେଟ୍ ଯେଉଁଥିରେ କି କେତେଟା ପେୟାର 6ଟା ପେୟାର ଅଛି ଏ କ୍ଲିପ୍ରେ ଆଣ୍ଡ ଆ ଦେହରେ ଏଇଟା ନେଇଥିଲା ଆମର 10 ଟଙ୍କା
କେତେ ଭଲ ହେଇଛି ନା। ଆପଣମାନେ ଏମିତି ଯଦି ଲୋକାଲ୍ ମାର୍କେଟରୁ କିଣିବେ ଗୋଟେ ପେୟାର୍ को 5 ଟଙ୍କା ପଡ଼ୁଛି, କିନ୍ତୁ ଏଠି 6ଟା ପେୟାର୍ को 10 ଟଙ୍କା ଅଛି। ତ ନେକ୍ସଟ ଥିଲା ଏଇ ମଲ୍ଟି କଲର୍ର ରବର୍ ବ୍ୟାଣ୍ଡ, ଯେଉଁଟାକି ପ୍ୟାକ୍ ଅଫ୍ 8 ରହୁଛି, ଆଉ ଆର ପ୍ରାଇସ୍ ମଧ୍ୟ ସେଇ 10 ଟଙ୍କା ହିଁ। ତ ନେକ୍ସଟ ଦେଖିବା, ନେକ୍ସଟ ଥିଲା ଏଇ ସ୍କ୍ରଞ୍ଚି ସବୁ, ଗୋଟେ କ'ଣ ଗଳି ପଡ଼ିଲାଣି। ତ ଏଇଟା ଥିଲା ସବୁ ସ୍କ୍ରଞ୍ଚି, ମୋତେ ଏମିତିଆ ସ୍କ୍ରଞ୍ଚି ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ବି ମାନେ ଏମିତି ୟୁଜ୍ କରିନି, ଏମିତି ସବୁ କେବେ ବି କିନ୍ତୁ ୟୁଜ୍ କରିନି, କିନ୍ତୁ ମୋତେ ଏମିତି କିଣିବା ପାଇଁ ଭଲ ଲାଗେ। ଆଉ ପ୍ରିଭିୟସ୍ ଇୟର୍ ଯାତ୍ରାରେ ମଧ୍ୟ ଡିଫରେଣ୍ଟ କଲର୍ର 3-4ଟା ନେଇ ଆସିଥିଲି। ଏ ବର୍ଷ ଏଇ ହ୍ୱାଇଟ୍ଟା ଆଣିଛି, ବିକଜ୍ ହ୍ୱାଇଟ୍ କଲର୍ ମୋର ନଥିଲା, ଖାଲି ସାଇତି ଦେବି ଆଣିକି, କିନ୍ତୁ କିଛି ୟୁଜ୍ କରିନି। ତ ଆର ପ୍ରାଇସ୍ ମଧ୍ୟ ସେଇ 5 ଟଙ୍କା ଥିଲା। 5 ଟଙ୍କାରେ କେତେ ସଫ୍ଟ ସ୍କ୍ରଞ୍ଚି। ତାପରେ ମୋର ଏଇ ସେମ୍ ରବର୍ ବ୍ୟାଣ୍ଡର ସେମ୍ ବ୍ଲାକ୍ କଲର୍, ଓନ୍ଲି ବ୍ଲାକ୍ କଲର୍ ଆଣିଥିଲି। ଆର ବି 7ଟା ଥିଲା, ବାକି ଆଉ 2-3ଟା ଆମେ ୟୁଜ୍ କରିସାରିଛି, ଯେମିତିକି ମୁଁ ଗୋଟେ ହାତରେ ଭିଡ଼ିଛି, ଆଉ ଗୋଟେ ଆମ ଝିଅ ଭିଡ଼ିଛି। ତ ଏଇଟା ବି ମଧ୍ୟ ସେହି 10 ଟଙ୍କା ହିଁ ଥିଲା। ତାପରେ ଏଇ ଗୋଟେ କ୍ଲଚର୍ଟା ଆଣିଥିଲି। ଏଗୁଡ଼ା ସବୁ ଭଲ ଏମିତି ମାରିବା ପାଇଁକି, ଘରେ ଚୁଟି ଫୁଟି ତ ଇରିଟେଟ୍ କରେ ନା, ତ କ୍ଲଚର୍ ମାରିବା ପାଇଁ ମୋର ବହୁତ ସାରା କ୍ଲଚର୍ ଅଛି। ଯାତ୍ରାକୁ ଯାଇଛ ତ କ୍ଲଚର୍ ମାନେ ଝିଅ ପିଲାମାନଙ୍କର ଗୋଟେ ଇମୋସନ୍ ନୁହେଁ କି, ଏଗୁଡ଼ା କ'ଣ ସେ କେବେ ଛାଡ଼ିପାରିବେ। ସେଇଟା ମଧ୍ୟ ମୁଁ ନେଇ ଆସିଥିଲି, ଆର ଦାମ୍ ମଧ୍ୟ ସେ 5 ଟଙ୍କା ହିଁ ଥିଲା। ତାପରେ ମୁଁ ଗୋଟେ କ୍ୟୁଟ୍ ତା ଇୟରିଂ ଆଣିଥିଲି। ମୋତେ ଯାତ୍ରା ଯିବି ମାନେ ମୋର ମେନ୍ ଇଣ୍ଟେନ୍ସନ୍ ହେଲା ତାର ଇୟରିଂ। ଆପଣମାନଙ୍କୁ କେମିତି ଲାଗୁଛି ଏ ଇୟରିଂଟା, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଏହାର ପ୍ରାଇସ୍ 30 ଟଙ୍କା ଥିଲା। ଆଣ୍ଡ କେତେ ସୁନ୍ଦର ହେଇଛି ନା ଇୟରିଂ। କେତେବେଳେ ମୁଁ ଯଦି ପିନ୍ଧିବି ତ ଆପଣମାନଙ୍କୁ ଏଇଟା ମୋ ପୋଷ୍ଟ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ, ସେଥିପାଇଁ ମୋ ଚ୍ୟାନେଲକୁ ଆଇଡ଼ିକୁ ଫଲୋ କରିଦେଇଥିବେ ଆଗୁଆ। ତ ତାପରେ ଏଇସବୁ ଛୋଟ ଛୋଟ କ୍ଲଚର୍ ସବୁ ଆଣିଥିଲି ମୁଁ। ଆଣ୍ଡ ବଢ଼ିଆ କ୍ୟୁଟ୍ ହେଇଛି, ଏହାର ମୂଲ୍ୟ ମଧ୍ୟ 5 ଟଙ୍କା ହେଇଛି। ଆଉ 2-3ଟା କ୍ଲଚର୍ ଏମିତି ଆଣିଥିଲି, ସେଗୁଡ଼ା ସବୁ ମୋ ଭଉଣୀମାନଙ୍କୁ ଦେଇଦେଇଛି। ତ ଯେତିକି ଅଛି ସେତିକି ହିଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇ ପୁରା କ୍ଲିପ୍ ଗୋଟେ ଆଣିଥିଲି, କ୍ଲିପ୍ ମାନେ କେତେ କ୍ୟୁଟ୍ କ୍ଲିପ୍ ହେଇଛି, ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଥିଲି। ଏଇଟା 20 ଟଙ୍କା ନେଇଛି। ଦେନ୍ ନେକ୍ସଟ ଯିବା, ନେକ୍ସଟ ଏଇସବୁ କ୍ଲିପ୍, ଏଗୁଡ଼ା ଆପଣମାନେ ଏମିତି ହେୟାର ଷ୍ଟାଇଲିଂରେ ଏଇଟା ମାନେ ୟୁଜ୍ ହୁଏ, ଜାଣିଥିବେ ଆପଣ। ମୁଁ ତ ବେଶୀ ହେୟାର ଷ୍ଟାଇଲ୍ କରେନି, ମୁଁ ଏଇଟା ମୋ ଝିଅ ପାଇଁ ଆଣିଛି। ଆଣ୍ଡ ଆର ପ୍ରାଇସ୍ 5 ଟଙ୍କା ହିଁ, ଭଲ ହିଁ ଅଛି। ତ ଏମିତି କଲର୍ ବାଲା ଭଲ ଲାଗେ ମୋତେ। ତାପରେ ମୁଁ ଗୋଟେ ଛୋଟ ସା ଚାବି ରିଙ୍ଗ୍ ଆଣିଛି ଆମ ଗାଡ଼ି ପାଇଁକି। ଏବେ ତ ଅଲରେଡ଼ି ଅଛି, ଚେଞ୍ଜ ହେଇନି, ହେବ। ତ ଭଲ ଲାଗିଲା, ଷ୍ଟାର୍ ବାଲା ଏମିତି। ଆମୂଲ୍ୟ ମଧ୍ୟ ସେଇ 5 ଟଙ୍କା। ହରେକ ମାଲ 5 ଟଙ୍କା। ତାପରେ ଏଠି ଆଉ ଗୋଟେ ମାନେ ରହିଯାଇଛି କାର୍ଡ଼ବୋର୍ଡ଼, ଏଥିରେ ବି ମଧ୍ୟ ଗୋଟେ ପେୟାର ଇୟରିଂ ଥିଲା, ଯେଉଁଟାକି ଆମ ଝିଅ ଆଜି ପିନ୍ଧିକି ଯାଇଛି ତାର ବର୍ଥଡ଼େ, ମାନେ ତା ସାଙ୍ଗର ବର୍ଥଡ଼େକୁ। ତ ସରି, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତାପରେ ତ ଆପଣ ଏଇ ଯେଉଁ କ୍ୟୁଟ୍ ସା ମୁଦି ଦେଖୁଛନ୍ତି, ଏଇଟା ଆମେ 3 ଜଣ ଏକା ସେମ୍ ମୁଦି ହିଁ ଆଣିଛୁ, ଗୋଟେ ବଟରଫ୍ଲାଏର ମୁଦି। ଆଉ ମୁଁ ଆପଣଙ୍କୁ ଏଇଟା ପିନ୍ଧିକି ଦେଖାଉଛି, ବହୁତ କ୍ୟୁଟ୍ ଲାଗୁଛି ନା। ତ ଏଇଟା ଆମେ 3 ଜଣ ସାଙ୍ଗ ହେଇକି ଆଣିଛୁ। ଆଣ୍ଡ ଏଇଟା ମାତ୍ର 10 ଟଙ୍କା ହିଁ ନେଇଥିଲା। କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ଜଣାଇବେ। ତାପରେ ମୁଁ ଏଇ ରିବନ୍ ପ୍ୟାକ୍ ଆଣିଛି, ଯେଉଁଟାକି ମୂଲ୍ୟ 5 ଟଙ୍କା, ମଲ୍ଟି କଲର୍ର ଅଛି। ଆଣ୍ଡ ପତଳା ରିବନ୍ ଅଛି, ବହୁତ ହି ବଢ଼ିଆ, ମୋତେ ଭଲ ଲାଗିଲା। ଆମ ଝିଅ ପାଇଁକି ମୁଁ ଆଣିଛି। ତାପରେ ଏଇ ଯେଉଁ ବ୍ଲାକ୍ କଲର୍ର ଗୋଟେ ରିବନ୍ ପ୍ୟାକେଟ୍, ସେଇ ଟାଇପ୍ର ଆଣିଛି, 5 ଟଙ୍କା ଯାହାର ମୂଲ୍ୟ। ଛୋଟ ପିଲାମାନଙ୍କ ପାଇଁ ଏଇଟା ଦି ବେଷ୍ଟ ରହିବ। ତାପରେ ଆଉ ଗୋଟେ ଛୁରୀଟା ଆଣିଛି। ଛୁରୀଟା ଏମିତି ନର୍ମାଲି କିଛି ଯଦି ପ୍ରୋଜେକ୍ଟ ବଗେରା କରୁଛି ତ କଟାକଟି ପାଇଁକି ଦରକାର, ହାଉସ୍ ହୋଲ୍ଡରେ ତ ନିହାତି ଛୁରୀଟା ଦରକାର। ଏଇଟା ବି ମୂଲ୍ୟ ସେହି 5 ଟଙ୍କା ହିଁ ନେଇଥିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର ମୋଷ୍ଟ ଫେଭରାଇଟ୍ ପାର୍ଟ। ଏଇ କ୍ଲିପ୍ଟା ନା ମୁଁ ଖୋଜି ବହୁତ ଜାଗାରେ ଏଇଟା ମୁଁ ଆଣିଛି। ଏଇଟା 20 ଟଙ୍କା ନେଲା। କେମିତି ଲାଗୁଛି, ପୁରା ଜିଙ୍କ୍ ଗ୍ଲିଟର କାମ ହେଇଛି। ଆଣ୍ଡ ମସ୍ତ କ୍ୟୁଟ୍, ଏବେ ଟ୍ରେଣ୍ଡିଂରେ ଅଛି। ତ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। 20 ଟଙ୍କାର ମୂଲ୍ୟ। ତାପରେ ସେଇ ରବର୍ ପ୍ୟାକ୍ରେ ଏମିତି କିଟି ହେଇଥିବ, ମାନେ ଷ୍ଟାଇଲିସ୍ ଟିକେ ଅଛି। ଏଇଟା ବି 5 ଟଙ୍କା ଦେଲା, ନେଇ ଆସିଛି। ତାପରେ ଏମିତି ଗୋଟେ ପଛ କ୍ଲିପ୍, ବ୍ୟାକ୍ କ୍ଲିପ୍, ଯେଉଁଟାକୁ ଆମେ ଲଗାନ୍ତି ବ୍ଲାକ୍ କଲର୍ର, ଆର ମୂଲ୍ୟ ମଧ୍ୟ ସେଇ 5 ଟଙ୍କା। ନେଇ ଆସିଥିଲି ବ୍ଲାକ୍ ସବୁ ବ୍ଲାକ୍, ମୋତେ ବ୍ଲାକ୍ ବେଶୀ ଭଲ ଲାଗେ। ତାପରେ ଏଇଟା ସେଇ ବ୍ଲାକ୍ ରିବନ୍ର କିଛିଟା, ମାନେ ଏଇଟା ଆଉ ଗୋଟେ ପ୍ୟାକ୍, ସେଇଟା ଗୋଟେ ପ୍ୟାକ୍, ଏଇଟା ଗୋଟେ ପ୍ୟାକ୍।
तो एटा से भी 5 टंका थिला तो एमती खोली जाइए से पैकेटा तो आउ मु मो बोऊ ପାଇଁ गोटे शंखा टाइप ର ଏମିତି ଆଣିଥିଲି ଚୁଡ଼ି ଯାହାର ମୂଲ୍ୟ 30 ଟଙ୍କା ଥିଲା ଆଣ୍ଡ ଆଉ ଏମିତି ନର୍ମାଲ ଦୁଇ ତିନିଟା ଜିନିଷ ଆଣିଥିଲି ଯୋଉଟାକି ଆପଣମାନଙ୍କୁ ମୁଁ ଏବେ ଦେଖେଇ ପାରିଲିନି ଗୋଟେ ଗ୍ଲାସଟେ ଥିଲା 20 ଟଙ୍କା ନେଇଥିଲା ସେ ଗ୍ଲାସଟା ଆଣ୍ଡ ଏମିତି କେତେ ଜିନିଷ ଛୋଟ ମୋଟ ଜିନିଷ ତ ଏତିକି ଥିଲା ମୋର ଯାତ୍ରାର ସପିଂ ତ କିପରି ଲାଗିଲା ଭିଡ଼ିଓଟା ନିହାତି ଭାବେ କମେଣ୍ଟସରେ ଜଣାଇବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଜଲ୍ଦି ଜଲ୍ଦି ଫଟାଫଟ କରିଦେବେ ଆମ ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରିବେ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ କେମିତି କ'ଣ ଲାଗିଲା ତ ସେଇଟା ଆପଣ କମେଣ୍ଟରେ ଜଣାଇବେ ମୁଁ ଜାଣିଛି ଆଉ ହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ହେଲା ଖାଲି ସେମିତି ଛାଡ଼ିକି ଯିବେ ଆପଣଙ୍କୁ ଯାତ୍ରା ଗଲେ କ'ଣ କ'ଣ ଜିନିଷ କିଣିବାକୁ ଭଲ ଲାଗେ ଆପଣମାନେ ସେଇଟା କମେଣ୍ଟସରେ ଜଣାଇବେ ମୋତେ ଆଣ୍ଡ ମୋତେ ତ ସବୁ ଢେର ସାରା କିଣାକିଣି କରିବାକୁ ପସନ୍ଦ ଝିଅ ପିଲାମାନଙ୍କର ତ ସେଇଟା ଗୋଟେ କ'ଣ ଗୋଟେ ପାର୍ଟ ଯାତ୍ରା ଗଲେ ମାନେ କିଣାକିଣି ତ ଥାଏ ତ ଏତିକି ଥିଲା ଆଜିର ଭିଡ଼ିଓ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ୍ସ ଫର୍ ୱାଚିଂ ଟିଲ୍ ଦ ଏଣ୍ଡ ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖାହେବ ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି ଜୟ ଜଗନ୍ନାଥ ନମସ୍କାର।